କୁନ୍ଦୁଲି ପୀଡ଼ିତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ମୁମ୍ବାଇରେ ରହୁଥିବା ପ୍ରବାସୀ ଓଡ଼ିଆ। ଅନ୍ଧେରୀର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା। ମାମଲାର ସିବିଆଇ ତଦନ୍ତ ସହ ଦୁଷ୍କର୍ମରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଥିଲା। ଶ୍ରୀକାନ୍ତ ପାଢ଼ୀଙ୍କ ଅଧ୍ୟକ୍ଷତାରେ ସଭାର ଆୟୋଜନ କରାଯାଇଥିଲା। ମୁମ୍ବାଇ ଓଡ଼ିଆ ସମାଜ ତରଫରୁ ଆଜି ଯେଉଁ କୁନ୍ଦୁଲିର ନିରୀହ ଆଦିବାସୀ ଝିଅଟିକୁ ରାଜ୍ୟ ସରକାର ହତ୍ୟା କରିଦେଇଛନ୍ତି, ତାରି ଉପରେ ଆଜି ଆମର ଶ୍ରଦ୍ଧାଞ୍ଜଳି ସଭା ଥିଲା। ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏଇ ମ୍ୟାଟର ସିବିଆଇକି ଦିଆଯାଉ, କାହିଁକି ଏଥିରେ ତଳଠୁ ନେଇ ଉପର ପର୍ଯ୍ୟନ୍ତ ତୃତୀୟ ମହଲା ପର୍ଯ୍ୟନ୍ତ ସମସ୍ତ କର୍ମଚାରୀ ରାଜନେତା ଇନଭଲ୍ଭମେଣ୍ଟ ଅଛନ୍ତି, ତୃତୀୟ ମହଲା ଇନଭଲ୍ଭମେଣ୍ଟ ଅଛି।